हेलो फ्रेंड्स, जय जगन्नाथ। मु महेश मोर आउ गोटे ब्लॉग रे आपन स्वागत करछि। तो नाइट ड्यूटी थिला, नाइट ड्यूटी सारी आसी शोइथिली, उठिली जस्ट एबे। तो गोटे आमर सरप्राइज प्लान अछि। फाइनली आमे बाहरलु एबे। चलंतु आपन को सरप्राइज ता देखि। माने आमे आइगा कटक जर्नी स्टार्ट। वीडियो पूरा तो बने हेबनी, लॉन्ग वीडियो हो बहुत। आपको मजे मजे आपको किसी शॉर्ट में देखेबी। देखिए मई तरफ कार्तिकेश्वर पूजा डेकोरेशन देखो। महेंद्रपुर कार्तिकेश्वर पूजा देखिपे गाड़ी पार्किंग है। गाड़ी पार्किंग कलु आम जीवा आपन जो सरप्राइज कथा कहला देखा। देखिपे ऐतिहासिक बालीयात्रा 2025 फाइनाली पहुंच गलु आमे। टुकी दिया मोइरा दादा रे टुकी नाची के नाच नाचाइली। टुकी दिया मोइरा दादा रे टुकी नुआ जिनस बापू बस आस इे आस कटक बालीयात्रा बहुत दुकान पड़े। दुकान कौन फलमूल दुकान पड़े ना कौन शुखुआ हाट।
ଚିକେନ୍ ଫ୍ରାଇଡ୍ ରାଇସ୍ ଖାଇଯାଉଛି। ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି ତ ସୋଲ୍ କିଚେନ୍ ବଡ଼ ପଡ଼ିଆରେ ଟ୍ରାଏ କରିବେ, ପ୍ଲାଟର୍ ପ୍ଲେଟ୍ ଟ୍ରାଏ କରିବେ, ମସ୍ତ ହେଇଛି। ସରିଲା ବାଲିଯାତ୍ରା ବୁଲିବାର। ବାଲିଯାତ୍ରା ପୁରା ବେକାର, ମାନେ ଆଗ ଭଳି ଆଉ ନାହିଁ କହିବା ପାଇଁ ଗଲେ। ମାନେ ଫାଲତୁରେ ପଇସା ବର୍ବାଦ, କିଛି ଫାଇଦା ବି ହେଲାନି, କିଛି ଏଣ୍ଟରଟେନମେଣ୍ଟ ବି ନାହିଁ। ଚାଲିଲୁ ବହୁତ ଶୀଘ୍ର ବି ବାହାରି ପଡ଼ିଲୁ, ଆମେ ଚାଲିଲୁ ଭୁବନେଶ୍ୱର। ବାଲିଯାତ୍ରା ଆମ ଖତମ। ଭୁବନେଶ୍ୱର ଏବେ ଗଲେ ରେଷ୍ଟ କରିବୁ, ଫେର କାଲି ସକାଳେ ଭୁବନେଶ୍ୱର ଟୁ ଅନୁଗୁଳ। ବାଲିଯାତ୍ରା କେମିତି ହେଇଛି? ବାଲିଯାତ୍ରା ପୁରା ବର୍ବାଦ, ପୁରା କିଛି ନାହିଁ, ପଇସା ୱେଷ୍ଟ, ଟାଇମ୍ ଆମର ୱେଷ୍ଟ, ସବୁ କିଛି ୱେଷ୍ଟ, ମାନେ କିଛି ମୂଲ୍ୟ ରହିଲାନି। ଡ୍ୟୁଟି ଛୁଟି କରିକି ଆସିଲୁ ବାଲିଯାତ୍ରା ଦେଖିକି ବୁଲିବା ପାଇଁ। ଅନୁଗୁଳରୁ ଆଇଲୁ ଫେର? ଅନୁଗୁଳ ଭୁବନେଶ୍ୱର ଫେରେ 2.5 ଘଣ୍ଟାରେ ଫେରେ ଗାଡ଼ିରେ ଆସିଛୁ। କିଛି ନାହିଁ, ଫାଇଦା ନାହିଁ, ବେକାର ଲସ୍। ଚାଲ ପୁରା ୱେଷ୍ଟ। ଛାଡ଼, ଯାହା ତ ହେଲା, ଦେଖା ହେବା ଫେର ଭୁବନେଶ୍ୱରରେ ଆଉ। ଚାଲ ଗାଇସ୍ ଆମେ ଚାଲିଲୁ। ବାଏ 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 କଟକ। କଟକ ନୂଆ ବସ୍ ଷ୍ଟାଣ୍ଡ। ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ, ବହୁତ ଟାୟାର୍ଡ଼ ହେଇଯାଇଛି। ତ କାଲି ସକାଳୁ ଉଠି ଅନୁଗୁଳ ଯିବୁ। ତ ଆଜି ପାଇଁ ଏ ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍।